ମେଣ୍ଟ ଫେଣ୍ଟ କଥା ଶଳା ସବୁ ଆଲୋଚନା କରୁଛନ୍ତି। ଓଡ଼ିଶାର ସମସ୍ତ ଯୁବପିଢ଼ିକୁ, ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ପ୍ରତ୍ୟେକ ଯୁବପିଢ଼ିକୁ ଅନୁରୋଧ କରୁଛି ଆଜ୍ଞା, ମେଣ୍ଟ ଚକ୍କରରେ ରହିବନି। ଇଏ ଶଳା ନିଜ ରୁଟି ସେକିବା ପାଇଁ ତମେ ସେଠି ଉପରେ କରିଦେବ ମେଣ୍ଟ, ଏଠି ତମ ମେଣ୍ଟ ଆମ ପଛପଟରେ ପଶିଯାଉଛି। ଶଳା, ଆମର କ'ଣ ବାଳ ଅଧିକାର ଥିଲା କାହା ସାଙ୍ଗରେ ଝଗଡ଼ା କରିକି ମାସ ମାସ ଫେରାର ରହିବୁ? ଏପଟର ଘର, ସ୍ତ୍ରୀ, ପିଲା ଛୁଆଙ୍କୁ ଛାଡ଼ିକି ଆମେ ଦୂରରେ ରହିବୁ। ଆମେ ବ୍ଲକ ଭଙ୍ଗା କେସ୍ରେ ଆମେ କ'ଣ ପାଇଁ ଯିବୁ? ତମେ ଆମକୁ ଶଳା ସବୁ ନାଟ ଲଗେଇଦେବ, ନାଟ ଲଗେଇ ଦେଇକି ମେଣ୍ଟ ମେଣ୍ଟ ହେଇପାରିବନି। ଆମେ ଯିଏ ଆମ ମା ଭଉଣୀଙ୍କ ପାଖରେ ଯାଇକି ଶୋଉଛନ୍ତି ଶଳା ବିଜେଡି ବାଲା, ତାଙ୍କ ସାଥିରେ ଆମେ ମେଣ୍ଟ କରିପାରିବୁନି। ମେଣ୍ଟର ଚାନ୍ସ ନାହିଁ। ବିଜେପି ଲଢ଼ିବ ଯଦି ଏକା ଲଢ଼ିବ, ଆମେ ବିଜେପି ସାଥିରେ ଅଛୁ। ବିଜେପି ଯଦି କୋଉ ଶଳା ମାଦୁରଚୋଦଙ୍କ ସାଥିରେ ଯଦି ସାଲିସୁତରା କରିବ, ଆମେ ତା ସାଥିରେ ବିଲକୁଲ ନାହୁଁ ନା ରହିବୁ ନାହିଁ। ମେଣ୍ଟ ସାଥିରେ ଆମେ କେହି ନାହୁଁ। ଯଦି ଆପଣମାନେ କିଏ ମେଣ୍ଟ ସାଥିରେ ଅଛି, ଯାଇ ମେଣ୍ଟା ମିଶା ହୁଅ ଶଳା, ମରାଅ ସେଠି, ଆମକୁ ମେଣ୍ଟକୁ ଡାକିବନି। ଆମେ ଭାରତୀୟ ଜନତା ପାର୍ଟିକି ଆମ ନିଜ ସ୍ୱଇଚ୍ଛାରେ ଆସିଥିଲୁ। ଆମେ ଜାଣିଥିଲୁ ଯେ ଭାରତୀୟ ଜନତା ପାର୍ଟିର ତା ଗାଣ୍ଡରେ ଗୋଟେ ଦମ ଅଛି, ସେ ସେଭଳି ଲଢ଼ିବ। ଆମେ ଆମ ଦଳ ପଛରେ ଆମେ ଅଛୁ ଏବେ ପର୍ଯ୍ୟନ୍ତ। କିନ୍ତୁ ଯୋଉ ମେଣ୍ଟ ଗୁଜବ ଉଠଉଛ ଶଳା, ଯଦି ସତରେ ମେଣ୍ଟ କରିଦେଲ, ଆମେ ମେଣ୍ଟା ମିଶା ହେଇକି ଚଳିପାରିବୁନି। ମେଣ୍ଟା ନେଗୋସିଏସନ ତ ମୋ ବ୍ୟକ୍ତିଗତ ଓପିନିଅନ ଭାଇ, ମୁଁ ନେଗୋସିଏସନ କୋଉଠି କରିନି, ମେଣ୍ଟା ମିଶା କରିନି। ଆଇଦର କେସ୍ ହଉ, ଫେସ୍ ହଉ, ଯାହା ବି ହଉ, ମୁଁ ମେଣ୍ଟା ମିଶା କିଛି କରିନାହିଁ ମୋ ଜୀବନର, ନା କରିବି ବି ନାହିଁ ମୋ ଫ୍ୟୁଚରରେ। ମୋ ପର୍ସନାଲ ଦଳ କାଢ଼ିବି, ଆମ ଦଳ କାଢ଼ିବି, ବରଂ ମୁଁ କୌଣସି ଦଳକୁ ତ ଚାନ୍ସ ନାହିଁ ଯିବାର। କିନ୍ତୁ ମୁଁ ବିଜେଡି ସାଥିରେ ମେଣ୍ଟା ମିଶା କରୁଥିବା ପାଖରେ କେବେ ରହିବିନି। ଆଉ ବିଜେପି, ଯଦି ତମ ଅସ୍ତିତ୍ୱ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମେଣ୍ଟ ଠାରୁ ଦୂରରେ ରୁହ। ଓଡ଼ିଶାରେ ଏକାକୀ ସରକାର କରିବ, ବିଜେପି କରିବ। ମେଣ୍ଟ ଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହ। ମୁଁ ଭାବୁଛି ମୋ ନେତା ମନମୋହନ ସାମଲ, ସିଏ ଗୋଟେ ଦିନ ତଳେ ସେ ସମ୍ପୂର୍ଣ୍ଣ ସ୍ପଷ୍ଟ କରିଦେଇଥିଲେ ଯେ ମେଣ୍ଟ ହବାର କୌଣସି ଚାନ୍ସ ହିଁ ନାହିଁ। ମୁଁ କେବଳ ସେଇ କଥାଟାକୁ ନେଇକି ଆଗରେ ଯାଉଛି। କାରଣ ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ କହିଦେଇଛନ୍ତି ମେଣ୍ଟ ହବାର ଚାନ୍ସ ନାହିଁ, ମାନେ ସେଟା ମେଣ୍ଟ ହେଇପାରିବ ନାହିଁ, ମେଣ୍ଟ କେବେ ବି ହବ ନାହିଁ। ମୁଁ ତାଙ୍କ କଥାକୁ ଆଉ ତାଙ୍କ ସିଏ ମୋର, ତାଙ୍କୁ ମୁଁ ପିତୃତୁଲ୍ୟ, ସିଏ ମୋର, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ କଥାକୁ ନେଇକି ଆଗକୁ ଚାଲୁଛି, ଆଗକୁ ଯାଉଛି।